ଆପଣ ଟଙ୍କା ଏଟିଏମ୍ ଦେଖିଥିବେ, ୱାଟର ଏଟିଏମ୍ ଦେଖିଥିବେ, ମୁଁ ଆପଣଙ୍କୁ ଏକ ନୂଆ ଏଟିଏମ୍ ଦେଖିବି ଯାହାକି ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ପ୍ରତିଷ୍ଠା ହେଇଛି, ଯାହା ଲୋକଙ୍କୁ ବେଶ୍ ସହାୟକ ହେବ। କ୍ୟାମେରା ପର୍ସନ୍କୁ କହିବେ ଆପଣଙ୍କୁ ଭିଜୁଆଲ ଦେଖାଇବେ। ଓଡ଼ିଶା ରାଜ୍ୟ ଯୋଗାଣ ନିଗମ ଲିମିଟେଡ୍ ପକ୍ଷରୁ ଶସ୍ୟ ଏଟିଏମ୍ ଯାହାକି ଆଜି ଲାଗିଛି ମଞ୍ଚେଶ୍ୱର ଅଞ୍ଚଳରେ, ଇଏ ହେଉଛି ଶସ୍ୟ ଏଟିଏମ୍ ଯେଉଁଥିରେ କି ଆପଣ ରାସନ କାର୍ଡ ବ୍ୟବହାର କରି ନିଜର ଶସ୍ୟ ଯେମିତିକି ଚାଉଳ ଏବଂ ଗହମ ମଧ୍ୟ କାଢ଼ିପାରିବେ। ଇଏ ହେଉଛି ସେହି ସିଷ୍ଟମ, ଆପଣ ସିଷ୍ଟମ ଦେଖିପାରୁଥିବେ। ଏଠି ରାସନ କାର୍ଡର ଯାହା କୋଡ୍ ରହିଛି ବା ନମ୍ବର ରହିଛି ତାକୁ ପ୍ରଥମେ ପ୍ରେସ୍ କରିବେ, ନିଜର ଫିଙ୍ଗର ପ୍ରିଣ୍ଟ ଦେବେ ଏବଂ ପରବର୍ତ୍ତୀ ସମୟରେ ଯାହା ଆପଣଙ୍କର ଶସ୍ୟ ରହିଛି ଚାଉଳ କୁହନ୍ତୁ ବା ଗହମ କୁହନ୍ତୁ ତାହା ମିଳିପାରିବ। କେମିତି କ'ଣ ଏହାର ପ୍ରୋସେସ୍ ରହିଛି ସେ ବିଷୟରେ ଆମେ ସବିଶେଷ ଆଲୋଚନା କରିବା। ଅଧିକାରୀ ଅଛନ୍ତି, ଆଜ୍ଞା କ'ଣ ସବୁ ସିଷ୍ଟମ ଏହାର ରହିଛି, କେମିତି କ'ଣ ଏହା କେତେ ବେନିଫିଟ୍ ହେବ ଲୋକଙ୍କୁ, ଏହାର ପ୍ରୋସିଜିଅର ସବୁ କେମିତି ରହିଛି ଯେତେବେଳେ ପ୍ରଥମେ ଜଣେ ଆସିବ? କାରଣ ଲୋକମାନେ ଡିଲର ମାନଙ୍କ ଠାରୁ ଚାଉଳ ନଥିଲେ, ଏଇଟା ଗୋଟେ ପ୍ରଥମ ପାଇଲଟ ପ୍ରୋଜେକ୍ଟ ହିସାବରେ ଆପଣ ଆରମ୍ଭ କରିଛନ୍ତି, କେମିତି କ'ଣ ଏହାର ସିଷ୍ଟମ ରହିଛି? ସିଷ୍ଟମ ରହିଛି, ଦେଖନ୍ତୁ, ଯେମିତିକି ଆମର ଆଗରୁ ଡିଲର ମାନଙ୍କ ପାଖରୁ ଲୋକମାନେ ଚାଉଳ ନେଉଥିଲେ, କିଛିଟା ଜାଗାରେ ଲୋକମାନେ ଯୋଉଟା ବାହାର ଜିଲ୍ଲାରୁ ବା ବାହାର ବ୍ଲକରୁ ଆସୁଥିଲେ ସେମାନେ ଡିଲର ପାଖରେ ଧାଡ଼ିରେ ନେଲାରୁ ଟିକେ ପ୍ରୋବ୍ଲେମ ହେଉଥିଲା। ତ ଲୋକମାନଙ୍କର ସୁବିଧା ପାଇଁ ଏବଂ ସବୁ ସମୟରେ ତାଙ୍କୁ ଚାଉଳ ଯୋଗାଇ ଦେବା ପାଇଁ ଯାହା ଶସ୍ୟ ମିଳୁଛି ପିଡିଏସ୍ ଅଣ୍ଡରରେ, ତାଙ୍କର ଏହି ସୁବିଧାଟା କରାଯାଇଛି, ଯେଉଁଥିରେ କି ଲୋକ ନିଜେ ଆସିକି ତାଙ୍କର ନିଜ ବାୟୋମେଟ୍ରିକ ଅଥେଣ୍ଟିକେସନ ଟିପ ଦେଇକି ଅଥେଣ୍ଟିକେସନ କରିବ ଏବଂ ତାଙ୍କର ଯାହା ଧାର୍ଯ୍ୟ କୋଟା ରହିଛି ଚାଉଳର ବା ଗହମର ମାସବାରି ତାଙ୍କୁ ଏଥିରୁ ସେ ଆରାମସେ ନେଇପାରିବେ। ଏହା ସାଙ୍ଗରେ ଆମର ଏକା ସମୟରେ ପାଖାପାଖି ଦଶ ପରି ଦୁଇଟି କଣ୍ଟେନର ଅଛି, ଟୋଟାଲ 20 କ୍ୱିଣ୍ଟାଲ ଆମର ବର୍ତ୍ତମାନ କଣ୍ଟେନର ରଖାଯାଇଛି। 20 କ୍ୱିଣ୍ଟାଲ କଣ୍ଟେନର ସରିଲା ପରେ ଅଟୋମେଟିକ ସେଟା ରିଫିଲ୍ ହେଇ ଚାଲିବ। ଟାଇମିଂ କେତେବେଳେ, ସମୟ କ'ଣ? ଯେହେତୁ ଏଇଟା ପାଇଲଟ ପ୍ରୋଜେକ୍ଟ ଅଛି, ଆମକୁ 24/7 ଚଲେଇବାର ଅଛି, ଯେଉଁ ପାଇଲଟ ପ୍ରୋଜେକ୍ଟ ଅଛି ଆମେ ଫାର୍ଷ୍ଟ ଫେଜ୍ରୁ 6ରୁ 6 ଚଲାଉଛୁ, ନେକ୍ସଟ ଫେଜ୍ ଆମର କିଛି ଦିନ ଅପରେସନ ହେଲା ପରେ 24/7 କରାଯିବ। ନିହାତି ବେନିଫିଟ୍ ହେବ, କାହିଁକିନା ବାହାର ରାଜ୍ୟରୁ ବା ବାହାର ଜିଲ୍ଲାରୁ ବାହାର ବ୍ଲକରୁ ଯେଉଁଠୁ ଲୋକମାନେ ଆସୁଛନ୍ତି, ଯେଉଁମାନେ କାମ କରୁଛନ୍ତି, ମଜୁରୀ କରି ଚଳୁଛନ୍ତି, ଯେଉଁଟା ନିଜ ଗାଁକୁ ବା ବ୍ଲକକୁ ଯାଇକି ଆଣିପାରୁନାହାନ୍ତି, ଏଠୁ ଆରାମସେ ସେମାନେ ସୁବିଧାରେ ନେଇପାରିବେ। ଭାବରେ ଇଏ ହେଉଛି ଦୃଶ୍ୟ। ଆଉ କିଛି ପ୍ରତିକ୍ରିୟା ମଧ୍ୟ ଆମେ ନେବା, କିଛି ସାଧାରଣ ଲୋକମାନେ ଅଛନ୍ତି, ମୁଁ ଭିଜୁଆଲ କ୍ୟାମେରା ପର୍ସନ୍କୁ ଦେଖେଇବି, ଭିଜୁଆଲ ଦେଖେଇବେ, ସେମାନେ ଏଠୁ ନେଇଛନ୍ତି ବର୍ତ୍ତମାନ ଚାଉଳ ନେଇଛନ୍ତି, ପଚାରିବା ଭାଇ ଆପଣ ଏଠୁ ବର୍ତ୍ତମାନ ଚାଉଳ ନେଲେ କେମିତି କ'ଣ ସିଷ୍ଟମ କେମିତି ଥିଲା, କେମିତି ଆପ୍ଲାଏ କରିକି ନେଲେ? ଏଇଟା ପୂର୍ବରୁ ଯେମିତି ନେଉଥିଲେ ତାଠୁ ଏଇଟା ଇଜି ଅଛି ଆଉ କେତେ ବେନିଫିଟ? ଏଇଟା ବହୁତ ବେନିଫିଟ ହବ, ଏଇଟା ପୂର୍ବ ଅପେକ୍ଷା ବହୁତ ଇଜି ଅଛି। ନିଜେ ଆପଣ ଏଠି ଓଡ଼ିଆରେ ବି ଲେଖା ହଉଛି, ଏଇଟା ଦେଖିକି ନିଜେ ଆପଣ କାର୍ଡ ନମ୍ବର ଦେଇକି ନିଜେ ନେଇପାରିବେ, ଯେଉଁଥିରେ ଆପଣମାନଙ୍କୁ ଲାଇନ ଦେବାକୁ ପଡ଼ିବ ନାହିଁ। ଆପଣ ଯେତେବେଳେ ସମୟ ଆପଣଙ୍କୁ ସୁବିଧା ହେବ ଆପଣ ଆସିକି ନେଇପାରିବେ। ଏଟିଏମ୍ ଭଳି 24 ଘଣ୍ଟାରେ ଯଦି ସହଯୋଗ କରିବ, 24 ଘଣ୍ଟା ଭିତରେ ଆପଣ ଯେତେବେଳେ ଆସି ନେଇପାରିବେ। ପ୍ରୋସେସଟା କେମିତି ଅଛି? ଆପଣ ଯେତେବେଳେ ଫାଷ୍ଟ ପ୍ରୋସେସ ଆରମ୍ଭ କଲେ, ଫାଷ୍ଟ କ'ଣ ଦେଲେ, ପିନ୍ କେମିତି ଦେଲେ? ଫାଷ୍ଟ କାର୍ଡ ନମ୍ବର ଦେବେ, କାର୍ଡ ନମ୍ବର ଦେଲା ପରେ ଆପଣଙ୍କର ସଦସ୍ୟମାନଙ୍କ ନାଁ ଆସିବ, ନାଁ ଆସିଲା ପରେ ତାପରେ ଆପଣ ନିଜ ନାଁ ଚୁଜ୍ କରିବେ, ନିଜ ନାଁ ଚୁଜ୍ କଲା ପରେ ତାପରେ ଆପଣ ଅଥେଣ୍ଟିକେସନ ମାଗିବ, ଫିଙ୍ଗରପ୍ରିଣ୍ଟ ଦେବେ, ଫିଙ୍ଗରପ୍ରିଣ୍ଟ ଦେଲା ପରେ ତାପରେ ଆପଣଙ୍କର ଦେଖେଇବ କୋଉ ମାସରେ କେତେ ଚାଉଳ ଆପଣ ନେବାର ଅଛି, ଦେଖେଇଲା ପରେ ଆପଣ ନିଜେ ନେଇପାରିବେ। ଆମର ମେମ୍ବର 3 ଜଣ, ଜଣଙ୍କ 5 କେଜି ଲେଖା 15 କେଜି, 3 ମାସରେ 45 କେଜି, 45 କେଜି ନେଇଛି। ପ୍ରଶ୍ନ, ଆଗରୁ ଆମେ ଦେଖୁଥିଲେ ଯେଉଁମାନେ ଡିଲର ଅଛନ୍ତି ଆମେ ତାଙ୍କୁ ନେଉଥିଲେ, ଆଉ ବେଳେବେଳେ ଡିଲର ମାନେ ଦଲାଲି ମଧ୍ୟ କରୁଥିଲେ ଏବଂ ଲୋକମାନେ ଠିକ୍ କ୍ୱାଣ୍ଟିଟିର ଯେଉଁ ଶସ୍ୟ ରହିଛି ତାହା ପାଇପାରୁନଥିଲେ। ଏଇଟା କେତେ ସାଧାରଣ ଲୋକ ପାଇଁ? ସାଧାରଣ ଲୋକ ପାଇଁ ଏଇଟା ଯଦି ମେସିନ୍ ଠିକ୍ ଓଜନ କରି ଦେଉଥିବ, ଆମେ ତ ମେସିନ୍ର ଓଜନ ଦେଖିପାରୁନେ, ଯଦି ମେସିନ୍ ଠିକ୍ ଓଜନ କରି ଦେଉଥିବ ତାହେଲେ ସେଇଟା ଆମମାନଙ୍କ ପାଇଁ ଭଲ, କାହିଁକିନା ଆମେମାନେ ସେଥିରେ ଠକାମିରେ ପଡ଼ିପାରିବା ନାହିଁ। ଡିଲର ମାନେ ତାଙ୍କ ମାନୁଆଲି ଦେଉଥିଲେ, ଏଠି ଆମେ ମେସିନ୍ ଥ୍ରୁରେ ନେବେ, ତ ମେସିନ୍ ଯଦି ଠିକ୍ ଓଜନ ଦେଲା ତାହେଲେ ସେଟା ଭଲ ହବ ଆମ ପାଇଁ। ଆମେ ଯେମିତି ପୁରା ପ୍ରତିକ୍ରିୟା ଶୁଣୁଥିଲେ, ୟାଦ୍ୱାରା ଗୋଟିଏ ଜିନିଷ ହିଁ ହୋଇପାରିବ, ଯେଉଁମାନେ ଡିଲର ଅଛନ୍ତି ଡିଲର ମାନଙ୍କ ଦଲାଲି ମଧ୍ୟ ହଟିବ ଏବଂ କ୍ୱାଣ୍ଟିଟି ଯେଉଁମାନଙ୍କର ରହିଛି ନିଜ ଆବଶ୍ୟକତା ଅନୁସାରେ କ୍ୱାଣ୍ଟିଟି ନେବେ ଏବଂ ସମୟ ମଧ୍ୟ ରହିଛି, ଆପଣ ସକାଳ 6ରୁ ସନ୍ଧ୍ୟା 6 ସମୟ ମଧ୍ୟରେ ନେଇପାରିବେ ଏବଂ ଯଦି କହିବା ସୁରୁଖୁରୁ ଭାବରେ ଏଇ ଜିନିଷଟି ସମସ୍ତଙ୍କ ପାଖରେ ମିଳିପାରିବ। ଏବଂ ଅନ୍ୟପଟେ ଯେହେତୁ ଏଇଟା ପାଇଲଟ ପ୍ରୋଜେକ୍ଟ ରହିଛି ଏବଂ ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ଏହି କାର୍ଯ୍ୟଟି ଆରମ୍ଭ କରାଯାଇପାରିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ରବି ନାରାୟଣ ଜେନାଙ୍କ ସହ ଚିନ୍ମୟ ସାଙ୍ଗ ରିପୋର୍ଟ ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।